ଏ ଦ୍ୱାର ବି ପୁଣି ଏକ ନିଆରା ଦ୍ୱାର ଥିଲା, ଯେଉଁ ଦ୍ୱାର ଭିତରେ ଲାଗୁଥିଲା ଏତେ ବଡ଼ ରାକ୍ଷସର ପାଟି ଭିତରକୁ ସତରେ କ'ଣ ମୁଁ ପଶିଯାଇନି ତ? ଭିତରକୁ ଗଲା ପରେ ଏକ ବିଶାଳ ବୃକ୍ଷରାଜିର ଛାୟା ଭିତରେ, ଶୀତଳ ପବନ ଭିତରେ, ହଂସର ଖେଳ ଭିତରେ ଯେତେବେଳେ ଏ ମନ୍ଦିର ଭିତରେ ଆମେ ପହଞ୍ଚିଥିଲୁ, ସତରେ ଫେରିବାକୁ ମନ ହେଉନଥିଲା। So hey guys, this is Lipun. Welcome back to my channel. I hope you all are fine. So ବହୁତ ଦିନ ପରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେଲା। ତ ଆଜି ଆମେ ବୁଲିବାକୁ ଆସିଛୁ ଆମ୍ବପୁଆର କାଳୀ ମନ୍ଦିର। ତ ଆପଣ ଯିଏ ବ୍ରହ୍ମପୁରରେ ରହୁଥିବେ, ସେମାନେ ତ ଜାଣିଥିବେ ଅଲରେଡ଼ି ତ ଆମ୍ବପୁଆରେ କାଳୀ ମନ୍ଦିର ଅଛି ବୋଲି। ତ ଆଜି ମୋ ସହିତ ବବୁଲ ଭାଇ ମଧ୍ୟ ଆସୁଛନ୍ତି। ଆଜି ଆମେ ଏକ୍ସପ୍ଲୋର କରିବା। ବଟ୍ ଗାଇସ୍, ଆମର ଟିକେ ଲେଟ୍ ହେଇଗଲା। ତ ଅଲରେଡ଼ି ମନ୍ଦିର ବନ୍ଦ ହୋଇସାରିଛି, ତ ଆଉ ଟିକେ ପରେ ଖୋଲା ହେବ। ତ ଗାଇସ୍, ଆମ ସହିତ ଆଜି ବବୁଲ ଭାଇ ମଧ୍ୟ ଅଛନ୍ତି। ତ ଆପଣ ଦେଖିପାରୁଥିବେ ମନ୍ଦିର, ଏଇଟା ହେଉଛି ଆମ୍ବପୁଆର କାଳୀ ମନ୍ଦିର ଆଉ ଇଏ ହେଉଛନ୍ତି ବବୁଲ ଭାଇ। ତ ବବୁଲ ଭାଇ, ତମକୁ କେମିତି ଲାଗୁଛି? ୱାଓ, ବହୁତ ବଢ଼ିଆ ଲାଗୁଛି। ଏକ ଶାନ୍ତ ପରିବେଶ, ଯେଉଁଠି କାର୍ କିମ୍ବା ବାଇକ୍ର କେଁ କଟର ଶବ୍ଦ ନାହିଁ। ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ମିଶିକି ଆମ୍ବପୁଆ, ବହୁତ ଦୂର ନୁହଁ, ଆପଣଙ୍କ ବ୍ରହ୍ମପୁରଠୁ ମାତ୍ର 2 କିଲୋମିଟର ଭିତରେ ହିଁ ଅଛି, କାଳୀମା ମନ୍ଦିର ଅଛି। ଆଉ ଏଇ ପାଖାପାଖି ଲୋକଙ୍କୁ ଯାହା ପଚାରି ଆମେ ବୁଝିଲୁ, ଏଇ କାଳୀମା ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନ ଆମର। ଫୁଟିକି ଟିକେ ବାହାରିଛନ୍ତି। ଫୁଟିକି ବାହାରିଛନ୍ତି। ତା ଅର୍ଥ ଆପଣ ଯେଉଁ କୁହନ୍ତି ନା, ମାଆଙ୍କୁ ଥରେ ମା ବୋଲି ଡାକିଦେଲେ ଯେଉଁ ଓ କରନ୍ତି, ସେ ପ୍ରକାର ଭଗବାନ ହେଉଛନ୍ତି ଏଇ କାଳୀ ମା। କାଳୀ ମନ୍ଦିର। ଆଉ ଲୋକ କଥା ବି ଅଛି, ଏଇଟା ଦଣ୍ଡନାଚ ଯେତେବେଳେ ହୁଏ, ଗଞ୍ଜାମର ପ୍ରସିଦ୍ଧ ଯାତ୍ରା ଦଣ୍ଡନାଚ। ଆମ୍ବପୁଆ ଦଣ୍ଡନାଚ ବହୁତ ପ୍ରସିଦ୍ଧ ଅଟେ। ବହୁତ ସିଦ୍ଧି ଏଇଠୁ ମିଳେ। ଆଉ ଏ ପାଖରେ ବି ଗୋଟେ ବହୁତ ମହତ୍ଵ ରହିଛି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ଡ୍ୟାନ୍ସ କରିଥିଲେ, ସେଇ ଏଇ ଗାଁ ମାଟିରୁ ହିଁ ଅଟେ। ତ ଏଇ ମାଟିକି ଯେତେବେଳେ ଆସିଥିଲୁ, ଗୋଟେ ଗଞ୍ଜାମ ମାଟି ଆଉ ଆମ ଘରର ମାଟିର ବାସ୍ନା ବି ଆସୁଥିଲା। ଆଉ ପାଖରେ ବି ସେପଟେ ବି ଦେଖିବେ, ପଛପଟେ ଆଡ଼େ ଦେଖନ୍ତୁ, ପୁରା ସୁନ୍ଦର ଜଳରାଶିର ଏକ ପ୍ରାକୃତିକ ଦୃଶ୍ୟ। ଘଞ୍ଚ ଆପଣ ଅରଣ୍ୟ ଦେଖାଯାଉଥିବ। ଭିତରେ ଥିଲା ଭଳି ଲାଗିବ, କିନ୍ତୁ କୌଣସି ଜଙ୍ଗଲର ଏକ ଭ୍ରମ ସୃଷ୍ଟି କରେ, କିନ୍ତୁ କୌଣସି ଏହା ଏକ ବିଲକୁଲ ଜଙ୍ଗଲ ନୁହଁ। ପୋଖରୀ ବି ଅଛି, ଯୋଉଠି ପାଣି ବି ବର୍ଷ ସାରା ବୋଧେ ରୁହେ। ସମସ୍ତେ କୁହନ୍ତି ବର୍ଷ ସାରା ପାଣି କେବେ ଶୁଖେନି। ଇଏ ହେଉଛି ମାଙ୍କର ମହିମା। ଆସନ୍ତୁ, ପୁଣି କିଛି ସମୟ ହଜିଯିବା ସେଇ ମାଙ୍କ ମହିମା ଭିତରେ ଆଉ ମାଙ୍କର ଆଶୀର୍ବାଦ ନେବା। ବହୁ ବିଶ୍ୱାସ ଅବିଶ୍ୱାସର କଥା ଏଇ ମନ୍ଦିରକୁ ନେଇ ଶୁଣିଥିଲୁ, ଆଜି ତାହାର ପରିଚୟ ବି ମିଳିଗଲା। ଯେତେବେଳେ ଆମେ ମାଙ୍କ ପାଖକୁ ପାଖକୁ ହେଉଥିଲୁ, ଘଣ୍ଟନାଦର ସେଇ ଘଣ୍ଟ ସ୍ୱର ପୁଣି ଏକ ମନରେ ଏକ ଶାନ୍ତିର ପବିତ୍ରତା ଆଣି ଦେଉଥିଲା, କାରଣ ପାଖରେ ପରା ମୋ ମା ଥିଲେ, ମୋ କାଳୀ ମା ଥିଲେ। ମା କେବେ ରାଗି ନୁହନ୍ତି, ସେଇ ମା କେବେ କାହାର ବଳି ବି ଚାହୁଁନାହାନ୍ତି। ଯଦି ବଳି ଚାହୁଁଛନ୍ତି, ନିଜ ମନର କ୍ରୋଧ, ନିଜ ମନର ସ୍ୱାର୍ଥର ବଳି ଚାହୁଁଛନ୍ତି। ସିଏ ପରା କାଳୀମା, ଥରେ ଡାକିଦେଲେ ଓ କରନ୍ତି। ସେହି ମନ୍ଦାର ମାଳିନୀ କାଳୀମା, ଯାହାଙ୍କ ଆଗରେ ମୋ ପାଟି ବି ପୁରା ଚୁପଚାପ ହେଇଯାଇଥିଲା। ଓହୋ, ବହୁତ ପାଖରେ। ଆପଣ ଯୋଉ ବ୍ରହ୍ମପୁରରେ ସବୁବେଳେ ବସରେ ଗଲାବେଳେ ଏକ ବିରାଟ କାୟ ରାକ୍ଷସର ଉଚ୍ଚ ଦ୍ୱାର ବି ଦେଖୁଥିବେ, ସେଇଠୁ ହିଁ ଆପଣ ନମସ୍କାର ପ୍ରଣାମ ମାରି ଚାଲି ଯାଉଥିବେ। ଆମ ଦି ଜଣ ବି ବହୁତ ଆଶା ଥିଲା, ଏ ଭିତରେ କେଉଁ ମା ଅଛନ୍ତି, କେମିତି ଅଛନ୍ତି। ଆଉ ଦେଖିଲା ପରେ ସତରେ ଆମେ ଅବାକ ହେଇଯାଇଥିଲୁ। ବହୁତ କାଳୀମା ମନ୍ଦିର ବୁଲିଛୁ, ସବୁଟେ ମା କଳ୍କି ଅବତାର ଭଳି, ସବୁଠି ମା କ୍ରୋଧ ରୂପରେ ଥାନ୍ତି, କିନ୍ତୁ ଏଠିକାର ମାଙ୍କର ରୂପ ବି ଏକ ଅଲଗା ପ୍ରକାର ଥିଲା। ହାଲାକି ମୂର୍ତ୍ତି ଅଛି କାଳୀ ମାଙ୍କର, କିନ୍ତୁ ମାଙ୍କର ମୂର୍ତ୍ତି ତଳେ ଏକ ମନ୍ଦାର ଫୁଲ ଭିତରେ ମାଙ୍କର କେବଳ ମସ୍ତକ ହିଁ ଅଛି। ଏହା ଦେଖି ସତରେ ରୁମ ବି ଟାଙ୍କୁଳି ଯାଇଥିଲା ଆଉ ଲାଗୁଥିଲା ଯେ କିଛି ତ ଗୋଟେ ସୁପ୍ରିମ ପାୱାର ଅଛି, ସେଇ ମା ଅଛନ୍ତି ଯିଏକି ଦୁନିଆକୁ ଚଲାଉଛନ୍ତି। ତ ମୁଁ ମଧ୍ୟ କେବେ ଆସିନଥିଲି। ତ ବବୁଲ ଭାଇ ମୋତେ କହିଥିଲେ ଯେ ଚାଲେ ଯିବା, କାଳୀ ମନ୍ଦିର ବୁଲିକି ଆସିବା। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏଠି ଆସିବା ବୋଲିରି। ତ ମୁଁ ସବୁବେଳେ ବ୍ରହ୍ମପୁର ଟୁ ଛତ୍ରପୁର ଯେତେବେଳେ ଯାଉଛି, ଆମେ ଯେତେବେଳେ ସବୁବେଳେ ବସରେ ଯାଉ, ଡ୍ରାଇଭର ଠୁ ଆରମ୍ଭ କରି ହେଲ୍ପର ବି ଏଇ ମାଙ୍କ ପାଖରେ ପୂଜା ଅଳ୍ପ କରନ୍ତି। ସମୟ ପାଇଁ ମୁଁ ମୁଣ୍ଡ ନୁଆଇ ଯାଆନ୍ତି, କାରଣ ମା ହଉଛନ୍ତି ପ୍ରତ୍ୟକ୍ଷ ମା ଆଉ ତାଙ୍କ ବିନା ହିଁ ତ ଜଗତ ଚାଲେ। ଆସନ୍ତୁ, ପୁଣି ଆଉ କିଛି ଜାଗା ବୁଲିଯିବା। ସେଇ ମାଙ୍କ ପାଖରେ ବୁଲୁ ବୁଲୁ ସମୟ ବି ଇସାରା ଦେଇଥିଲା, ସୂରୁଜ ବି ଅସ୍ତ ହେବାକୁ ଯାଉଥିଲା। ଆଉ ସେଇ ପୋଖରୀର ଶାନ୍ତ ସରଳ ପରିବେଶ ବି ଆମକୁ ବାଧ୍ୟ କରୁଥିଲା ମାଙ୍କ ପାଖରୁ ଦୂରେଇ ଯିବା ପାଇଁ, ହେଲେ ମନ ମାନୁନଥିଲା ଏ ଜାଗାକୁ ଛାଡ଼ି ଯିବା ପାଇଁ। ଠିକ ମନ୍ଦିରର ରାଇଟ୍ ସାଇଡ୍ରେ ଏକ ବିଶାଳ ଗଛ ଆପଣ ଦେଖିପାରୁଛନ୍ତି। ଏହା କେବଳ ଗଛ ନୁହଁ, ଏହା ହେଉଛି ଏକ ମାନସିକଧାରୀ ମାନଙ୍କ ପାଇଁ ଏକ ସୁବର୍ଣ୍ଣ ଜାଗା। ଏଇଠି ପ୍ରତ୍ୟେକ ଭକ୍ତ ଆସନ୍ତି, ମାଆଙ୍କୁ ସେପଟେ ନିଜ ଦୁଃଖ ଜଣାନ୍ତି, ଆଉ ସେଇ ଦୁଃଖ ଲାଘବ ହେବା ପାଇଁ ଏଇଠି ଏକ କପଡ଼ାର ଧାଗା ବାନ୍ଧିକି ଯାଆନ୍ତି, ଆଉ ଠିକ୍ ବର୍ଷେ ପରେ ସେଇ ମା ପାଖକୁ ଆସି ସେଇ ମାଆଙ୍କର ବରଦାନ ପାଇଛୁ ବୋଲି ମାଆକୁ ଜଣାନ୍ତି। ଇଏ ହେଉଛି ଆମ୍ବପୁଆ କାଳୀ ମନ୍ଦିରର ମହିମା। ସତରେ ବିଶ୍ୱାସ ନହେଲେ ବି ମାଆଙ୍କର ଲୀଳା ବି ବଡ଼ ବିଚିତ୍ର। ସେଇ ହଂସମାନେ ବି ଜଗିଥିଲେ ମାଆଙ୍କ କୃପା ଟିକେ ପାଇବା ପାଇଁ, ଆଉ ଆମର ଆଖି ବି ହଜିଯାଇଥିଲା, ପ୍ରାଣ ମନ ବି ହଜିଯାଇଥିଲା ସେଇ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଭିତରେ। ତ ମୁଁ ଯେତେବେଳେ ଏଠି ଆସିଥିଲି, ପ୍ରଥମ ଥର ଏଠି ଆସିଛି, ତ ମୁଁ କେବେ ବି ଆସିନଥିଲି, ତ ମୋତେ ବହୁତ ହି ଭଲ ଲାଗିଲା। ମାନେ ଗୋଟେ ଶାନ୍ତି ମନରେ ଏଠି ଆସିବା ପାଇଁ ଆପଣ ଚାହୁଁଛନ୍ତି ତ ଡେଫିନେଟଲି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଣ୍ଡ କୁହାଯାଉଛି ଯେ ମାଆଙ୍କୁ ଯିଏ ବି ଦର୍ଶନ କରେ କିଛି ବି ତାଙ୍କର ମନସ୍କାମନା ପୂରଣ ହୁଏ। ଆଉ ବବୁଲ ଭାଇ ମଧ୍ୟ ମୋତେ ଫାର୍ଷ୍ଟ ଟାଇମ୍ କହିଥିଲେ, ତ ବବୁଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଠି ମୋତେ ଆଣି ବୁଲିବାକୁ ନେଲେ। ତ ମୁଁ ଏବେ ଜଷ୍ଟ ଦେଖିଲି ଗୋଟେ ମାଛ ମଧ୍ୟ, ବହୁତ ସାରା ମାଛ ମଧ୍ୟ ଏଠି ଖେଳନ୍ତି ଯାହା ଜଣାପଡ଼ୁଛି। ତ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ଆପଣ ବି ଆସନ୍ତୁ, ମୁଁ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେଇଛି ଆପଣଙ୍କୁ, ଆସନ୍ତୁ ବୁଲିକି ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରି ଯେମିତି ହେଲେ ଯାଆନ୍ତୁ ଗାଇସ୍। ବହୁ ଦିନ ପରେ କାଳିମା ତୋ ପାଖକୁ ଆସିଥିଲି। ମା, ତୋ ପାଖରେ କ'ଣ ବା ମାଗିବି? ତୁ ପରା ମା, ମୁହଁ ଦେଖୁ ଦେଖୁ ଜାଣିଦେଉ ପୁଅର ଦୁଃଖ, ଆଉ କ'ଣ ବା ତୋ ପାଖରେ ମାଗିବି? କିଛି ସମୟ ପୁଣି ବିତେଇଥିଲି ସେଇ ମନ୍ଦିରର କାରୁକାର୍ଯ୍ୟ ଭିତରେ। ସେଠୁ ଜଣାପଡ଼ୁଥିଲା ମୋ କଳା, ମୋ ମାଟି, ମୋ ସଂସ୍କୃତି। ଦୀର୍ଘ 2 ଘଣ୍ଟା ବୋଧେ ଲିପୁନ? ହଁ, 2 ଘଣ୍ଟା। ଦୀର୍ଘ 2 ଘଣ୍ଟା ଉପରେ ମାଙ୍କ ପାଖକୁ ଦେଖିଲା ପରେ ସତରେ ମନ୍ଦାର ମାଳିନୀ ଯେଉଁ ଆମେ ଯେଉଁ ପ୍ରଥମରୁ ଏମିତି ହିଁ ଡାବା ମାରି ଦେଇନଥିଲୁ, ଯେତେବେଳେ ମାଙ୍କୁ ଦେଖିଥିଲୁ ସତରେ ଶାନ୍ତି ଲାଗିଥିଲା। ଆଉ ମାଙ୍କୁ ବହୁତ ଦୁଃଖ ଜଣେଇଥିଲୁ ନା, ମାଙ୍କୁ ଦୁଃଖ ବି ଜଣେଇଲୁନି କି ମାଙ୍କୁ ଆମେ ସୁଖ ବି ଜଣେଇଲୁନି, କାହିଁକି ନା ମା ପରା ସିଏ ମୁହଁ ଦେଖୁ ଦେଖୁ ଜାଣିବେ ପୁଅର ଅବସ୍ଥା କ'ଣ। ଏମିତି ଭାବରେ ଆଜିର ଆମର ଏକ୍ସପ୍ଲୋର ଭିଡ଼ିଓ ଆପଣ କହିପାରନ୍ତି କିମ୍ବା ମୋ ଭାଷାରେ ମନ୍ଦିର ଯାଇଥିଲୁ କହିପାରନ୍ତି, କିନ୍ତୁ ଆମ ଦୁଇ ଜଣଙ୍କର ଏକ ଛୋଟ ପ୍ରୟାସ, କିଛି ମିଳେନି, କେବଳ ଆମମାନଙ୍କର ଆଶା ଯେ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆମକୁ ଆଶୀର୍ବାଦ ଭଳିଆ ଲାଗେ। ଏଣ୍ଡ ସେଇ ଜୋସ୍, ଯେଉଁ ଜୋସ୍ ପାଇଁ ଲିପୁନ ୱାଇଟି ଘରେ ଘରେ ଏବେ ପରିଚିତ ହେଲାଣି, ସେଇ ଜୋସ୍ ପାଇଁ, ସେଇ ଆପଣଙ୍କର ଭଲ ପାଇବା ପାଇଁ ଆମେ ପୁଣି ନେକ୍ସଟ ଟାଇମ୍ ଏକ ନୂଆ ଜାଗାକୁ ଯିବୁ ଆଉ ନୂଆ ଜାଗା ବିଷୟରେ ଆପଣଙ୍କୁ କହିବୁ। କିଛି କଥା ଆମେ କହିବୁ ଆଉ କିଛି କଥା ଆପଣ ବି କମେଣ୍ଟ ମାଧ୍ୟମରେ କହିବେ। ଏମିତି ଦେଖିଥାନ୍ତୁ ଲିପୁନ ୱାଇଟିକୁ, ଭଲ ପାଇଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ। ତ ମୁଁ ବବୁଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଠି ଆଣି ବୁଲେଇବାରୁ। ତ ଆପଣ ଯଦି ପାଣିଗ୍ରାହୀ ଟକ୍କୁ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପାଣିଗ୍ରାହୀ ଟକ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ଟା ଯେମିତି ମାରିହେବା ହେଲା ଆମର ଭାଇଟାକୁ, ଆଉ ସପୋର୍ଟ କରନ୍ତୁ ଆମ ଦୁଇ ଜଣଙ୍କୁ, ଆହୁରି ଗ୍ରୋ ହେବୁ। ମାନେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଏକ୍ସପ୍ଲୋର ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଅନେକ ଅନେକ ମନ୍ଦିର ବି କଥା ଦଉଛୁ, ଯଦି ଆପଣଙ୍କର ସପୋର୍ଟ ମିଳେ ତ ଏକ୍ସପ୍ଲୋର ଗଞ୍ଜାମ ବୋଲି ଗୋଟେ ଏପିସୋଡ କରିବା। ହଁ, ବାସ୍ ଯେଟା ଗଞ୍ଜାମର ସବୁ ଯାହା ଜାଗା ଅଛି ସେଟା ବୁଲିକି ଭିଉଅର୍ସ ମାନଙ୍କୁ ଦେଖେଇବୁ। ସୋ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ତ ଭଲ, ଶେଷରେ ସମସ୍ତେ ଆମ ସାଥିରେ କହିବେ ଜୟ କାଳୀ ମା।